समय ମୁଁ ନୁହେଁ କାହାର ପରିବର୍ତ୍ତନର ନା ଧାରଣ କରଇ ମୁଁ ସମୟ ମୁଁ ନୁହେଁ କାହାର ଆଜି ଆର କାଲି ତାର କିନ୍ତୁ ମୁଁ ନୁହେଁ କାହାର ମୋ ନା ସମୟ କେତେବେଳେ ଅତିକ୍ରମ ମୁଁ କରଇ ଖବର ରଖିନଥାନ୍ତି ଏଠି କେହି ମୋହର ମୁଁ ସମୟ ଗତି ପରିବର୍ତ୍ତନ କଲାବେଳେ ମୁଁ ଭାବିନଥାଏ କିଏ ଆପଣା କିଏ ପର ଏଠି ମୋର ସୁଖରେ ମୁଁ ଥାଏ ସଭିଙ୍କ ସାଥରେ ଦୁଃଖରେ ମୁଁ ଥାଏ ସଭିଙ୍କ ସାଥିରେ ହେଲେ ମୁଁ ନୁହେଁ କାହାର ମୋ ନା ସମୟ ଗରିବଠୁ ଧନୀ ସଭିଙ୍କ ପାଖରେ ବାର୍ତ୍ତା ନେଇ ବୁଲୁଥାଏ ମୁଁ ବାର ମୁଁ ସମୟ ମୁଁ ନୁହେଁ କାହାର କ୍ଷଣକ ପାଇଁ ମୁଁ ଆଜି ଧନୀର କ୍ଷଣକ ପାଇଁ ମୁଁ ଆଜି ଗରିବର ହେଲେ ମୁଁ ସବୁଦିନ ପାଇଁ ନୁହେଁ କାହାର ମୋ ସମୟ କ୍ଷଣସ୍ଥାୟୀ ମୁଁ ନୁହେଁ କାହାର ବନ୍ଧୁ ମୁଁ ନୁହେଁ ଏଠି କାହାର ହେଲେ ବେଳା ଖରାପ ପଡ଼ିଲେ ଶତ୍ରୁ ପାଲଟି ଯାଏ ମୁଁ କିଛି ଲୋକଙ୍କର ମୁଁ ସମୟ ମୁଁ କ୍ଷଣସ୍ଥାୟୀ ମୁଁ ନୁହେଁ କାହାର ଆଜି ଆ ପାଇଁ ମୁଁ ସୁଖ ତ କାଲି ତା ପାଇଁ ମୁଁ ଦୁଃଖ ମୁଁ କ୍ଷଣସ୍ଥାୟୀ ମୁଁ ନୁହେଁ କାହାର ମୁଁ ସମୟ ମୁଁ କ୍ଷଣସ୍ଥାୟୀ ମୁଁ ନୁହେଁ କାହାର।